ଆଜି ଆମର ଚାଷ ନାହିଁ, ଆମେ ଚୁନି ଚୋକଡ଼ ଅଣ୍ଡା କଦଳୀ ମାଛ ଆନ୍ଧ୍ର ଉପରେ ନିର୍ଭର କରୁଛି। ମମତା ଦିଦିଙ୍କ ମମତା କମ୍ ହେଲେ ଆମ ଆଳୁ ବଜାରରେ ନିଆଁ ଲାଗୁଛି। ଓଡ଼ିଶାର ଉତ୍ପାଦନ କିଛି ନାହିଁ, ଆମର କେବଳ ଗୋଟିଏ ଉତ୍ପାଦର ଲାଭଜନକ ବ୍ୟବସାୟ, ସେ ହେଉଛି ଟାଉଟରୀ ଶିଳ୍ପ। ପରସ୍ପର ଟାଉଟରୀ ଶିଳ୍ପରେ ବର୍ତ୍ତମାନ ଅଭିବୃଦ୍ଧି ହୋଇଛି, ଆଉ କେଉଁଠି ନାହିଁ। ବିଶେଷ କରି କରୋନା ସମୟରେ ଯେଉଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେବା ପରେ ସେ ଯେଉଁ ଅର୍ଥ ସବୁ କାରବାର ହେଲା, ତାଦ୍ୱାରା ପ୍ରଲୋଭିତ ହୋଇ ଅନେକ ବ୍ୟକ୍ତି ଯେଉଁମାନେ ମତଲବୀ ସେମାନେ ସରପଞ୍ଚ ନିର୍ବାଚନରେ ପ୍ରାର୍ଥୀ ହୋଇ କିଭଳି ଭାବରେ ଜନସେବା ନାଁରେ ଆତ୍ମସେବା କରିବାର ଗୋଟେ ପ୍ରତିଯୋଗିତା ଚାଲିଛି। ଏବଂ ବିଶେଷ କରି ଏ ନିର୍ବାଚନକୁ ଶାସକ ଦଳ ଯେନ୍ତେନ ପ୍ରକାର ବିଜୟ ଲାଭ କରିବା ପାଇଁ ଯେଉଁଭଳି ଭାବରେ ପନ୍ଥାର ଅବଲମ୍ବନ କରୁଛି, ଏପରିକି 22 ବର୍ଷ ଶାସନ କ୍ଷମତାରେ ଥିଲେ ମଧ୍ୟ ଲୋକଙ୍କୁ ଅର୍ଥରେ ପ୍ରଲୋଭିତ କରିବା, ଧମକ ଦେବା, ଆଜି ଓଡ଼ିଶାର ସର୍ବତ୍ର ବିଞ୍ଝାରପୁରଠୁ ଆରମ୍ଭ କରି ଖଲିକୋଟ ପର୍ଯ୍ୟନ୍ତ, ନବରଙ୍ଗପୁରରୁ ଆରମ୍ଭ କରି ବାଙ୍ଗିରିପୋଷୀ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଶାସକ ଦଳ ବିଧାୟକ ମନ୍ତ୍ରୀମାନେ ଲୋକଙ୍କୁ ଧମକ ଦେଉଛନ୍ତି ଯେ ତୁମେ ଆମକୁ ଭୋଟ ଦିଅ, ନହେଲେ ତୁମକୁ ସବୁ କାଟିଦେବୁ। ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଯେତେ ସବୁ ଭିକାରୀ ଯୋଜନା ଅଛି, ଛତା ଜୋତା ଲାପଟପ୍ ସବୁ ସେ ଯୋଜନା ବଞ୍ଚିତ କରିବୁ, ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ଗ୍ରାମ୍ୟ ଜୀବନ କଳୁଷିତ, ବହୁଧା ବିଭକ୍ତ, ଭାଇ ଭାଇରେ ପରିବାର ଭିତରେ ଯୌଥ ପରିବାର ଭାଙ୍ଗି ଛିନ୍ଛତ୍ର ହୋଇଗଲାଣି, ଏବଂ ଗୋଟିଏ ଅବକ୍ଷୟର ଭୟଙ୍କର ଦୃଶ୍ୟ ଏ ପଞ୍ଚାୟତ ନିର୍ବାଚନରେ ମୋତେ ଦେଖିବାକୁ ମିଳୁଛି। ଜଣେ ସାମ୍ବାଦିକ ଭାବରେ 2017 ନିର୍ବାଚନ ଆମେ ଦେଖିଥିଲୁ, ଆଜି 2022 ନିର୍ବାଚନ ଦେଖୁଛୁ, ଯେଉଁ ଅବକ୍ଷୟର ଯେଉଁ ଧାରା ଭବିଷ୍ୟତ ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରିଛି। କାହିଁକି ନା ଆମର ମାର୍କିନ ରାଷ୍ଟ୍ରପତି ହେଉ କି ଆପଣଙ୍କ ବହୁ ବିଦେଶର ଯେଉଁମାନେ ଗଣତାନ୍ତ୍ରିକ ଦେଶ, ସେ ଦେଶରେ ରାଷ୍ଟ୍ରପତି ପଦରୁ ଗଲା ପରେ ସେମାନେ ସ୍ୱାବଲମ୍ବନ ହେବା ପାଇଁ କିଛି କାର୍ଯ୍ୟ କରନ୍ତି, ମାତ୍ର ଆମର ଏଭଳି ହେଇଛି ଜଣେ ଥରେ ସରପଞ୍ଚ ହେଲେ କି ସରପଞ୍ଚ ଠିଆ ହୋଇଗଲେ ସେ ଆଉ ବିଲକୁ ଯାଏନି କି କାମ କରେନି, ସେ ନିଜକୁ ଗୋଟେ ବିରାଟ ନେତା ଭାବେ ବା ଗୋଟେ ତା'ମାନେ ଗୋଟେ ଆମେ 80,000 ସର୍ବନିମ୍ନ 80,000 ପଙ୍ଗୁ ସୃଷ୍ଟି କରୁଛନ୍ତି ଓଡ଼ିଶାରେ ଗୋଟିଏ ଗୋଟେ ପଞ୍ଚାୟତ ନିର୍ବାଚନରେ। ଯିଏ ସରପଞ୍ଚ ହେଲା ଜିତିଲା, ଯିଏ ହାରିଲା ସମିତି ସଭ୍ୟ ଯିଏ ଜିତିଲା, ଯିଏ ହାରିଲା ଜିଲ୍ଲା ପରିଷଦ ସଦସ୍ୟ ଯିଏ ଜିତିଲା, ଯିଏ ହାରିଲା ୱାର୍ଡ଼ ସଭ୍ୟ, ସେମାନେ ଆଉ ଶ୍ରମ କ୍ଷେତ୍ରକୁ ଯିବେନି, କାମ କରିବେନି, ଯାହାଫଳରେ କୃଷିର ବିକାଶ ଏବଂ କୃଷକର ବିକାଶ ହିଁ ଓଡ଼ିଶା ବିକାଶର ଅସଲ କୁଞ୍ଚିକାଠି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଆଜି ଆମର ଚାଷ ନାହିଁ, ଆମେ ଚୁନି ଚୋକଡ଼ ଅଣ୍ଡା କଦଳୀ ମାଛ ଆନ୍ଧ୍ର ଉପରେ ନିର୍ଭର କରୁଛି। ମମତା ଦିଦିଙ୍କ ମମତା କମ୍ ହେଲେ ଆମ ଆଳୁ ବଜାରରେ ନିଆଁ ଲାଗୁଛି। ଓଡ଼ିଶାର ଉତ୍ପାଦନ କିଛି ନାହିଁ, ଆମର କେବଳ ଗୋଟିଏ ଉତ୍ପାଦର ଲାଭଜନକ ବ୍ୟବସାୟ, ସେ ହେଉଛି ଟାଉଟରୀ ଶିଳ୍ପ। ପରସ୍ପର ଟାଉଟରୀ ଶିଳ୍ପରେ ବର୍ତ୍ତମାନ ଅଭିବୃଦ୍ଧି ହୋଇଛି, ଆଉ କେଉଁଠି ନାହିଁ। ତା ସତ୍ତ୍ୱେ ମଧ୍ୟ ଆମେ ମିଥ୍ୟା ପରିସଂଖ୍ୟାରେ କୃଷି କର୍ମଣ ସମ୍ମାନ ପାଏ, ପ୍ରଶଂସା ପାଏ, ତାକୁ ପ୍ରଚାର କରେ, 1 ନମ୍ବର ପ୍ରଚାର କରେ। ଦୁର୍ଭାଗ୍ୟ ଓଡ଼ିଶାରେ ଏକ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି, କାରଣ ରାଜନୀତି ଓ ପଲିଟିକ୍ସ ବହୁତ ତଫାତ। ରାଜନୀତି ହେଉଛି ଯେଉଁ ନୀତି ଶ୍ରେଷ୍ଠ, ଯାହା ମାନବଚିତ ନୀତି, ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ତାହା ରାଜନୀତି, ରାଜଭୋଗ, ରାଜଦଣ୍ଡ, ରାଜଭାଗ। ଆଜି ପଲିଟିକ୍ସ ଅର୍ଥ ପଲ୍ଲୀ ଅର୍ଥ ଏକାଧିକ, ଟିକ୍ସ ଅର୍ଥ ରକ୍ତ ସୁଷା ଟିଙ୍କ, ଦଳେ ରକ୍ତ ସୁଷା ଟିଙ୍କଙ୍କ ସମାହାରକୁ ପଲିଟିକ୍ସ କୁହାଯାଏ, ସେଇଭଳିଆ ହୋଇଛି। ତେଣୁ ପଞ୍ଚାୟତ ନିର୍ବାଚନ ମୁଁ ଦେଖୁଛି ପ୍ରେକ୍ଷାପଟରେ, ଗୋଟିଏ 2 ମାସ ଧରି ରାଜ୍ୟର ଯେଉଁ ବିକାଶ କାମ ବନ୍ଦ ହୋଇଗଲା, ଯାହାଫଳରେ ଆମେ ଦେଖିଛେ ଯେ ଆମେ ଅନେକ ସମୟରେ ପ୍ରତିବାଦ କରେ ଯେ କେନ୍ଦ୍ର ଆମକୁ ଅବହେଳା କରୁଛି, କିନ୍ତୁ ଯେତିକି ଆସେ ସେତିକି ମଧ୍ୟ ଆମେ ଖର୍ଚ୍ଚ କରିପାରିବେ, ଯାହାଫଳରେ ବିକାଶର ଯେଉଁ ଗତି ସେ ଆଉ ଆଗକୁ ନଯାଇ ପଛକୁ ଚାଲିବା ଫଳରେ ଓଡ଼ିଶାର ଅର୍ଥନୈତିକ ମାନଦଣ୍ଡ ଧ୍ୱଂସ ହୋଇଗଲାଣି। ଯେଉଁର ଯାହାର ସୁଯୋଗ ନାହିଁ, ଯେଭଳି ଜଣେ ବ୍ୟକ୍ତି ତା'ର ଆର୍ଥିକ ସଙ୍କଟ ହେଲେ ଅନ୍ୟମାନେ ତାକୁ ମାଡ଼ି ବସନ୍ତି, ସେମିତି ଓଡ଼ିଶାର ଏ ସଙ୍କଟ କାଳରେ ଆମକୁ ଆନ୍ଧ୍ର ଆମ ସୀମାକୁ ମାଡ଼ି ଆସିଲାଣି, ପଶ୍ଚିମବଙ୍ଗ ଆମ ସୀମାକୁ ମାଡ଼ି ଆସିଲାଣି, ଆମର ଦେଓମାଳି ପାହାଡ଼ଠୁ ଆରମ୍ଭ କରି କୋଟିଆଠୁ ଆରମ୍ଭ କରି ମାଣିକପାଟଣା ଗଙ୍ଗାବାଡ଼
ସୀମାନ୍ତ ଅଞ୍ଚଳକୁ ମାଡ଼ି ଆସିଲେ ଆନ୍ଧ୍ରବାଲା। ତେଣୁ ଓଡ଼ିଶାର ଚାରିଆଡ଼େ ଗୋଟେ ଅରାଜକତା ଏବଂ ଓଡ଼ିଆ ଅସ୍ମିତା ଉପରେ ଏକ ବିରାଟ ପ୍ରଶ୍ନଚିହ୍ନ ଠିଆ ହୋଇଛି। ତେଣୁ ପଞ୍ଚାୟତ ନିର୍ବାଚନ ବିଶେଷ କରି ଓଡ଼ିଶାର ବୌଦ୍ଧିକ ଜଗତକୁ ଯେଉଁମାନେ ମାଟି ମନସ୍କ, ଯେଉଁମାନେ ଗଣତନ୍ତ୍ର ପ୍ରେମୀ, ଯେଉଁମାନେ ମାନବତାବାଦୀ ଦୃଷ୍ଟିଭଙ୍ଗୀ ଆଧାରିତ ବ୍ୟକ୍ତିତ୍ୱମାନଙ୍କ ପାଇଁ ଗୋଟେ ଘୋର ଆଘାତ ଦେଇଛି। ଆଉ ଯେଉଁ କିଛି ଦିନ ରହିଲା 20-22 ପରେ ଭାବୁଛି ମାର୍ଚ୍ଚ 10 ପର୍ଯ୍ୟନ୍ତ ଯେଉଁ ପ୍ରକାର ହିଂସା ପ୍ରତିଦିନ ଗତକାଲିଠାରୁ ଆଜିର ହିଂସା ବେଶୀ ହେଇଛି, ଯେଉଁ ପାଖିପାଖି ଆସୁଛି ନିର୍ବାଚନ ସର୍ବତ୍ର ହିଂସାର ବାତାବରଣ ସୃଷ୍ଟି ହେଇଛି, ଲହୁଲୁହାଣ ହେଇଯାଇଛି ଗ୍ରାମାଞ୍ଚଳ। ୟା ପରେ ଆସିବ ପୌରାଞ୍ଚଳ ନିର୍ବାଚନ।